ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘବା। ଝୁଲି ଝୁଲି ତୁଇ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର।